ଗଛ କାଟୁଛି ଏଠି ଥାଉ ଥାଉ ର ତୁ ଏଠି କ ଏଇନେ ଖୋଲ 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 ଭାଙ୍ଗିଯିବ ହଉ ମୁଁ ଧରିଛି କ ନ ଧରି କ ସେ ବଜେଇ ତୁ କହି ସାମନେ ସେ ବଜେ ଏଇଠି ଛୁଆଟା କଣ କରୁଛି ମା ସାଙ୍ଗରେ ଯାଉଛି ଆଉ ଏଠି ଛୁଆ କଣ କରୁଛି ଇଞ୍ଜେକ୍ସନ ନୁହେଁ ସେ ଗୋଟେ ଠେକୁଆ ଛୁଆ ଧରୁଛନ୍ତି ଏଇଠି ଛୁଆଟା କଣ କରୁଛି ମାରୁଛି ଆଉ ଏଇଠି ଛୁଆଟା କଣ କରୁଛି ଏଇଠି ଦେଖିନି ଦଉଛି ନା ତା ମାଆକୁ ସାହାଯ୍ୟ କରୁଛି ପନିପରିବା କାଟିଦେଲାଣି ଆଉ ଏଠି ଛୁଆ ଏଇଠି ଦିଟା ଛୁଆ କଣ କରୁଛନ୍ତି ମରାମରି ଆଉ ଏଇଠି ଛୁଆ ଦିଟା ସାଙ୍ଗ ହେଇକି ଗୋଟେ ଗଛ ଲଗେଇ ପାଣି ଦଉଛନ୍ତି ଆଉ ଏଠି ଏ ଛୁଆ ଦିଟା କଣ କରୁଛନ୍ତି ଆଉ କହନି ଆଙ୍କ ଭିତରୁ କୋଉଟା ଭଲ କାମ କୋଉଟା ଖରାପ କାମ କହ ଭଲ କାମ ନା ଆଉ ଇଏ ଛୁଆଟା ଗଛ ଆଣି ଦଉଛି ଖରାପ କାମ ନା ଭଲ କାମ ଖରାପ କାମ ଆଉ ଏଠି ଗୋଟେ ଛୁଆ ଗୋଟେ ଠେକୁଆ ଧରୁଛି ଇଏ ଟାଣୁଛି ଭଲ କାମ ନା ଖରାପ କାମ ଆଉ ଏଠି ହଉଛି ଦି ଜଣ ସାଙ୍ଗ ହଉଛନ୍ତି ଭଲ କାମ ନା ଖରାପ ଆଉ ଏଠି ଗୋଟେ ଗଛର ଲଗେଇ ପାଣି ଦଉଛନ୍ତି ଭାଇ ଭଉଣୀ ଦି ଜଣ ଭଲ କାମ ନା ଖରାପ ଭଲ କାମ ଏଠି ଦି ଜଣ ମରାମରି ନାଗୁଛନ୍ତି ଖରାପ କାମ ନା ଭଲ କାମ ଆଉ ଏଠି ସେ ତା ମାଆକୁ ତୁ ତ ମମି କି ସାହାଯ୍ୟ କରିବୁ ଆଳୁ ଫାଳୁ କାଟିଦେବୁ ଆଉ ରୋଷେଇ କରିଦେବୁ ସେଟା ଭଲ କାମ ନା ଖରାପ କାମ ଏଇ ଛୁଆଟା ଘର ଶୋଇଛି ଏଠି ଖୁଚୁଛନ୍ତି ତମ ଅଙ୍ଗନବାଡ଼ିରୁ ଅଛି ନା ଖସରା ଖୁସିରି ଆମ ପାଚେ ଚଢୁ ଚଢୁ ଏଇଟା କଣ ଏଇଟା ଆମ ଭାଇ ଘର ଏଇଟା କିଏ କିଲିପି ଲଗା ହବ ନା ତୁ କି ଗୀତ ଶିଖିଛୁ ଦେଖିଆ ଗାନି ଛିପ କନା ଖାଇବୁନି ଏଇଟା କଣ ଆମ ଭାଇ ଘର ଆଣିଥିଲେ ଆଉ ଏଇଟା ଅଛି ଏଇଟା ଏଇଟା କଣ ହେଇଛି ଏଇଟା ଗୋଟେ ମୋଟା ହେଇଯାଇଛି ଗୋଟେ ଛୁଆଟେ କଣ ହେଇଛି ସେ ହସୁଛି ତତେ ଦେଖିକି କଣ ପାଇଁ ତାକୁ ଭଲ ଲାଗିଲା ଏଇଟା କଣ ନା ରହିଥା ମୁଁ ତତେ ଆଉ ଦେଖୁଛି କହନି ଏଇଠି ଆମ୍ବ କେତେଟା ଅଛି ଦିଟା ଏଠି ଫୁଲ କେତେଟା ଦୁଇଟି ଭେଣ୍ଡି କେତେଟା 1 3 4 ଏଠି କେତେଟା ଚାରିଟା ଏଠି ବାଇଗଣ କେତେଟା ତୁ କହ ଏଠି ବାଇଗଣ କେତେଟା 1 2 କେତେଟା ତିନିଟା ଏଠି ବାଇଗଣ କେତେଟା 1 2 3 4 5 କେତେଟା ପାଞ୍ଚଟା ଏଠି ଭେଣ୍ଡି କେତେଟା 1 2 3 4 5 6 କେତେଟା 6 9 ଘଣ୍ଟା 6 ଆଉ ଏଠି ଫୁଲ କେତେଟା କହିବୁନି ଓ ଭାଇ ମାରି ପକେଇଲା ଓ ଭାଇ କ ଏଠି ଫୁଲ କେତେଟା ଅଛି ଫୁଲ କେତେଟା ଅଛି ଫୁଲ କେତେଟା ଅଛି ହଉ ତୁ ନୂଆ ଗୋଟେ ବହି ଚିରିଛ ହଉ ଏଇଟା କଣ